ଦିଦି ଗାଁରେ ଆର କାଣା କାଣା ଯେନ୍ତା ସେ ତାଙ୍କର କହିଲେ ତାଙ୍କର ଛୁଆ ପିଲା ହେଲା ବେଲକେ ଏନ୍ତା ବୁହି କରି ନେଇକି ସେ ଚାଲି ଚାଲି ଯାଇଥିଲେ ସେନ୍ତା ଗାଁରୁ କାହାକେ ବୁହି କରି ବି ନିଆ ହେଇଥିବା ବର୍ଷା ମାସ ମୁସି ଯଦି ହେଇଥିବା ହଏ ବୁହି କର ତ ନଉଚନ୍ ବର୍ଷା ମାସେ ପୁଣି ସବୁ ଲୋକ ତ ହଁ ଆମେ ବି ଯାଇଛୁ ମେଡ଼ିକାଲ ଯେ ଆମେ ବି ଚାଲି ଚାଲି ଯାଇଛୁ ନା ତମେ ବି ଚାଲି ଚାଲି ଗଲ ହଏ ଦୁଇଟା ଛୁଆ ହେଲା ଯେ ଦୁଇଟାର ବେଲେ ଏକା ଚାଲି ଚାଲି ଗଲ ଯୁଗ ସ୍ପଟ ନା ବର୍ଷା ମାସେ ମାନେ ସବୁ ଲୋକ ଯାଇଛନ୍ ଆମର ଗାଁରେ ଚାଲି ଚାଲି ଆର ଗାଡ଼ି ତ ନେଇ ଆସେ ତମେ ଏନ୍ କହିଲ ମାନେ ଚାଲି ଚାଲି ଇଏ ବି ଚାଲି ଚାଲି ଯାଇଛନ୍ ତମେ ବି ଚାଲି ଚାଲି ଯାଇଛ ମାନେ ଏବେ ଆମେ ନେଲା ଦିଦି ଦେଖ ମନେ କର ଆମର ଏଟ ରାସ୍ତା ଏବେ ସିନା ଏଟା ରାସ୍ତା ହେଇଛି ଏବେ ବି ତ ଚାରଚକିଆ ନେଇ ଆସି ପାରେ ନେଇ ତ ଆସବାର ନା ବେଶୀ କଷ୍ଟ ହେଇଯାଉଛି ଆମର ଏତେ ଲୋକ ଦିଦି ସେ ମାନେ ଯେତେବେଳେ ତମେ ଚାଲିକିରି ଯାଉଥିଲ କଷ୍ଟ ହଉଥିଲା ଦିହି ଗୋଡ ହାତ କେନ୍ତା ଲାଗୁଥିଲା ସେତେବେଳେ କେ କରମୁ ଆରୁ ଯେନ୍ତା ସେନ୍ତା କରବି ତ ଭଗବାନ ପାର କରନ ବୋଲି କ ତ ଯିବାଟା ନା କଷ୍ଟ ଇ ଲୋକ ସେ ଜଲା ଶୁଇବାଟା ସେ ନା ହେତକି ଦୂରକେ ଯିମୁ ବୋଲି କ ତ ହସ୍ପିଟାଲ ଯିମୁ ଯେନ୍ତା କରବି ବଞ୍ଚମୁ ବୋଲବା ବେଲକେ ନେଇ ଯିମୁ ତାକୁ ଏ ଗାଁର ଲୋକେ ଆମ୍ବୁଲାନ୍ସକୁ ଭରସା କରିବା ପୂର୍ବରୁ ଏମାନେ ଠାକୁରକୁ ଅଧିକ ଡାକନ୍ତି କାହିଁକି ନା ଏ ଗାଁକୁ ଆମ୍ବୁଲାନ୍ସ ଆସିପାରିବନି ଆଉ ସବୁକିଛି ଜିନିଷ ଭଗବାନ ଭରସାରେ ଥାଏ ଠାକୁରଙ୍କ ଭରସାରେ ଥାଏ ଆଉ ଏ ଗାଁର ସବୁ ମହିଳା ଯାହାର ବି ପିଲା ଛୁଆ ହେଇଥାଏ ସେମାନେ ପାଖାପାଖି ଏଠୁ ଜୁକ୍ସେଇ ପାଟନା ଯେଉଁ ଅଛି ପାଖାପାଖି ଜୁକ୍ସେଇ ପାଟନାକୁ 5-6 କିଲୋମିଟର ଚାଲି ଚାଲି ଯାଆନ୍ତି ଆଉ ଏବେ କିଛି ଦିନ ହେଲା ଗାଁକୁ ମାନେ ଗୋଟିଏ ମାନେ ଦୁଇ ଚକିଆ ଗାଡ଼ି ସାଇକେଲ ଆସିବା ପାଇଁ ଖାଲି ରାସ୍ତା ହେଇଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।